ହିଁ ହିଁ ହୁଁ ହୁଁ, କ'ଣ କରିବା କଥା କର। ଆରେ, ଚାହୁଁଛ କ'ଣ ମ? ଆରେ, ଦେଖୁଛ କ'ଣ ମ? ମାଡ଼ି ଚାଲ। ୟା ଦେଇତି କିଛି ହବନି। ଶଳା ଭିଡ଼କୁ ନୁହେଁ, ଗେଧ ଭଳିଆ ବସି ଘୁମଉଥା। ଓହୋ, ମୁଁ ଯାଇ ଟିକେ ଶୋଇପଡ଼େ। ୟା କାମ ନୁହେଁ। ଦେଖୁନ, ଏ ଶଳା ପିଲାଟାକୁ ଦେଖ, ମୋ ପିଛା ଛାଡ଼ୁନି, ସବୁବେଳେ ମୋ ସହିତ ଜୋଖି ହୋଇ ରହିଛି। ଆରେ, ବଡ଼ ହେଲୁଣୁ, ଯାଉନୁ ଅନ୍ୟ ପିଲାଙ୍କ ସହିତ ଖେଳିବୁ। ମୋରି ଭାଗ୍ୟକୁ ଏମିତି ପିଲାଟେ ପଡ଼ିଛି। ସେପଟେ ବାପଟା ବି କିଛି ବୁଝୁନି, ନିଦା ବିଷ୍ଣୁ ପରି ବସିଛି। ତାର କ'ଣ ଯାଉଛି? କୁଆଡ଼େ ଗୁହ ଗୋବର କରି ପୁଳାଏ ଗେଫି ଦେଇଛି, ଏଠି ବସି ଖାଲି ଘୁମଉଛି। ମୋର କ'ଣ କିଛି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନାହିଁ? ମୋତେ କ'ଣ ବେଶୀ ବୟସ ହେଇଗଲାଣି? ଏ ବୁଢ଼ାକୁ ମୋତେ ଡିଭୋର୍ସ ଦେବାକୁ ପଡ଼ିବ। ହଉ, କିଛି ନ କରୁଛୁ ପଛେ ନାହିଁ, ଦେହଟା କାହିଁ ଭାରି କୁଣ୍ଡେଇ ହେଉଛି, ଟିକେ ଉଙ୍କୁଣି ବାଛିଦେଲୁ। ଶଳା, ତୁମରି ମାନଙ୍କ ଧନ୍ଦା କରୁ କରୁ ଟିକେ ସାବୁନ ଲଗେଇ ଗାଧେଇ ପାରୁନି। ଶଳା, ଯୌବନ ଅବସ୍ଥାରେ ବୁଢ଼ୀ ହେଇଗଲାଣି। ହଁ, ଆରେ ଭଲ କରି ବାଛେ। ହଁ, ସେଇ ଉପରକୁ, ଉପରକୁ, ଆଉ ଟିକେ ତଳକୁ। ହଁ, ଉପରକୁ। ଉଙ୍କୁଣି ଗୁଡ଼ାକ ମୋତେ ଟିକେ ଶୁଆଇ ଦେଉନାହାନ୍ତି। ଗେଧ ଶଳା, ଏଇ କାମଟିକୁ ଭଲ କି ଜଣା, ଆଉ କୋଉ କାମକୁ ନୁହେଁ। ଶଳା ଭିଡ଼ିଓକୁ ନୁହେଁ, ଘୋରଣାର ତଳ ଚକି ପରି ଖୁମ୍ବ ହେଇ ବସିଛି। ଆକୁ ନେଇ ଆଗକୁ କେମିତି ବଞ୍ଚିବି, ମୁଁ କିଛି ଜାଣିପାରୁନି। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।